ଓଡ଼ିଶାରେ ବିଜେପି ସରକାର ଆସିଲା ପରେ ବଳାତ୍କାର ବଢ଼ିଯାଇଛି କହୁଥିବା ଗେଣ୍ଡାଳିଆ ଦଳମାନେ, ନୀଳଗିରିରୁ ଆରେଷ୍ଟ ହୋଇଥିବା ବାଇଆ ଜେନା ବିଜେଡିର କର୍ପୋରେଟର। ହଁ ଆଜ୍ଞା, ଏଇ ସେ ରାକ୍ଷସ ବାଇଆ ଜେନା, ଯେ ଗୋଟେ ନାବାଳିକା ଝିଅକୁ ବଳାତ୍କାର କରି ପ୍ରେଗନେଣ୍ଟ କରିଦେଇଥିଲା। ଆଉ ସେ ଯେବେ ଜାଣିପାରିଲା ଝିଅଟି ପ୍ରେଗନେଣ୍ଟ ଅଛି, ସେ ଭ୍ରୂଣ ହତ୍ୟା କରିବା ପାଇଁ ବି ପଛେଇ ପାରିଲା ନାହିଁ। ସେଦିନ ଘଟି ଯାଇଥିଲା ପରେ ବି ସେ ଝିଅଟି ଏଫଆଇଆର କ'ଣ ପାଇଁ ଦେଇନଥିଲା ଓ ଆଜି କ'ଣ ପାଇଁ ସେ ଏଫଆଇଆର ଦେବାକୁ ଆସିଲା? ସେ ଝିଅଟି ବୁଝି ଯାଇଥିଲା କି ବିଜେଡି ସରକାରରେ ନ୍ୟାୟ ମିଳିପାରିବ ନାହିଁ। ପରେ ଇଏ ବାଇଆ ଜେନା ବିଜେଡିର ଜଣେ ଟାଣୁଆ ନେତା ଥିଲା ଆଉ ସେ ଝିଅର କଥାକୁ କିଏ ବା ବିଶ୍ୱାସ କରିଥାନ୍ତା? ସେଥିପାଇଁ ସେ ଝିଅଟି ଚାହିଁକି ବି ନାଁରେ ଏଫଆଇଆର ଦେଇପାରୁନଥିଲା। ଆଜି ସେ ଯେତେବେଳେ ଦେଖୁଛି ବିଜେପି ସରକାର ନାରୀମାନଙ୍କୁ ନ୍ୟାୟ ଦଉଛି, ସେତେବେଳେ ସେ ଆଗକୁ ଆସିଲା ଆଉ ଏଫଆଇଆର ଦେଲା। ଆଉ ବିଜେପି ସରକାର ତୁରନ୍ତ ଆକ୍ସନ ନେଇ ବାୟା ଜେନାର ଛାଇଆ ଖୋଲି ଝାଡ଼ଫଡ଼ାକୁ ପଠେଇଲେ। ଆଉ ବିଷ୍ଟାଖିଆ କୁଜି ଗେଣ୍ଡା ମାନେ, ଓଡ଼ିଶା ବନ୍ଦ ଡାକରା କେବେ କରିବ? ଆଉ ତମର ଯୋଉ ନାରୀ ନେତ୍ରୀ ମାନେ ଅଛନ୍ତି, ଛାତି ବାଡ଼େଇକି କାନ୍ଦୁଥିଲେ, କୁଆଡେ ଗଲେ ସେ ନାରୀ ନେତ୍ରୀ ମାନେ? ବ୍ୟାରିଗେଟ କୁ ଡିଆଁ ମରା ହବ ତ? ଓଡ଼ିଶା ବନ୍ଦ ପୁଣି ଡାକରା ଆଉ ଥରେ ହବ ତ, ବିଷ୍ଟାଖିଆ କୁଜି ଗେଣ୍ଡା? ଓଡ଼ିଶାବାସୀ ଦେଖିଲେ ତ ସରକାର ପରିବର୍ତ୍ତନ କଲେ କଣ ହୁଏ। ମାନେ ଦେଖିଥିବେ ବିଗତ ଦିନରେ କେଉଁଭଳି ନାରୀମାନଙ୍କର ଅତ୍ୟାଚାର ହେଇଛି ଆଉ ବିଜେଡି ସରକାର ସେମାନଙ୍କୁ କେତେ ନ୍ୟାୟ ଦେଇଛି। ଆଉ କୁଜି ଗେଣ୍ଡା ବିଷ୍ଟାଖିଆ ମାନେ, ଏ ଯୋଉ କୁମ୍ଭୀର କାନ୍ଦଣା କାନ୍ଦୁଛ, ଓଡ଼ିଶାବାସୀ ସବୁ ଜାଣି ସାରିଲେଣି। ଟିକେ ହୁସିଆର ହେଇଥିବ, କାହିଁକିନା ମୋହନ ବଂଶୀ ଏଥର ବଜେଇବା ଆରମ୍ଭ କରିଦେଇଛି ଆଉ ତମେ ମାନେ ଖାଲି ନାଚ। ଆଉ ଓଡ଼ିଶାବାସୀ, ବିଚାର ଆପଣ ମାନେ କରନ୍ତୁ। କମେଣ୍ଟ ବକ୍ସ ଖୋଲା ଅଛି, ନିଜର ମତାମତ ନିଶ୍ଚିତ ଜଣାନ୍ତୁ ଆଉ ଭିଡିଓକୁ ବହୁ ମାତ୍ରାରେ ଟିକେ ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ।